ଓଡ଼ିଶା ଗୋଟେ ଶାନ୍ତିପ୍ରିୟ ରାଜ୍ୟ, ଏଠି ରାଜନୈତିକ ହିଂସା ପ୍ରାୟ ହୁଏନି। କିନ୍ତୁ ଗତ କିଛି ବର୍ଷ ଧରିକି, କିଛି ମାସ ଧରିକି ଆମେ ଦେଖୁଛୁ ଯେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ଏବଂ ଏ ରାଜନୈତିକ ହିଂସା ବଢ଼ିବା ପଛରେ ଗୋଟେ ବଡ଼ କାରଣ ହେଉଛି ଯେଉଁ କ୍ଷମତାର ଅହଙ୍ଗରେ ଅନ୍ଧ ହୋଇକି ରହିବା, ଏଇଟା ହେଉଛି ବଡ଼ କାରଣ। ଏବଂ ଏଇ କିଛି ଦିନ ଭିତରେ ଆମେ ଯାହା ଦେଖୁଛେ, ମହଙ୍ଗା ଗୋଟେ ବଡ଼ ଉଦାହରଣ ଆମ ସାମ୍ନାରେ। ଏବଂ ଖାଲି ମହଙ୍ଗା ନୁହଁ, ୟା ଭିତରେ ଅନେକ ଘଟଣା ଗୁଡ଼ିକ ଘଟୁଛି ଯେଉଁଟାକି ଗୋଟେ ସୁସ୍ଥ ଗଣତନ୍ତ୍ର ପାଇଁ କେବେ ହେଲେ ସମୀଚୀନ ନୁହଁ, କେବେ ହେଲେ ଶୁଭଙ୍କର ନୁହଁ। ଏବଂ ଓଡ଼ିଶା ଭଳି ଗୋଟେ ଶାନ୍ତିପ୍ରିୟ ରାଜ୍ୟରେ ତାହା ଘଟିବା ଅତ୍ୟନ୍ତ ନିନ୍ଦନୀୟ। ଏବଂ ଏଥିପାଇଁ ଦାୟୀ କିଏ? ଯଦି ଦେଖିବା ଆମେ ବହୁ ସମୟରେ ବହୁ ଜାଗାରେ ଶାସକ ଦଳର ଯେଉଁମାନେ ପ୍ରଭାବଶାଳୀ ନେତା ଅଛନ୍ତି, ସେଇମାନେ ହିଁ ଏଇଭଳି କାର୍ଯ୍ୟ, ଏଇଭଳି କର୍ମକାଣ୍ଡରେ ଲିପ୍ତ ଅଛନ୍ତି। ଏବଂ ସେ ଲିପ୍ତ ହେବା ପଛରେ କାରଣଟା କ'ଣ ନା, ଯେତେବେଳେ ଶାସକ ଦଳକୁ କେହି ପ୍ରଶ୍ନ କରୁଛି, ଶାସକ ଦଳର ଦୁର୍ନୀତିକୁ ନେଇକି, ଶାସକ ଦଳର ପ୍ରିୟାପ୍ରୀତିକୁ ନେଇକି, ଶାସକ ଦଳର ଅବ୍ୟବସ୍ଥାକୁ ନେଇକି ଯେତେବେଳେ କେହି ପ୍ରଶ୍ନ କରୁଛି, ସେ RTI ଆକ୍ଟିଭିଷ୍ଟ ହେଉ ବା ପଲିଟିକାଲ ଆକ୍ଟିଭିଷ୍ଟ ହେଉ, ଯେତେବେଳେ ଯିଏ ତାକୁ ପ୍ରଶ୍ନ କରୁଛନ୍ତି, ଠିକ୍ ସେତିକି ବେଳେ ତାଙ୍କ ଉପରେ ଆକ୍ରମଣ ହେଉଛି। ଏବଂ ସେ ଆକ୍ରମଣ ଗୋଟେ ରାଜନୈତିକ ପ୍ରକ୍ରିୟା ଭିତରେ ବାଦ ବିବାଦ ରହିବ ବା କଥା କଟାକଟି ରହିବ। ମୁଁ ଗୋଟେ କଥା କହିବି, ଆପଣ ତାକୁ, ଅନ୍ୟ ଦଳର ଲୋକ ତାକୁ ବିରୋଧ କରିପାରନ୍ତି, କିନ୍ତୁ ତାହା ହିଂସାର ରୂପ ନେବ, ସେଇଟା ହେଉଛି ସବୁଠୁ ମାରାତ୍ମକ କଥା। ଏବଂ ସେ ମାରାତ୍ମକ କଥାଟି ଏଭଳି ଦିଗକୁ ଯାଇଛି ଯାହା ଆମେ ମହଙ୍ଗାରେ ଦେଖିଲୁ, ତାହା ଅତ୍ୟନ୍ତ ଗମ୍ଭୀର କଥା ମୁଁ କହିବି ଓଡ଼ିଶା ପରିପ୍ରେକ୍ଷୀରେ। ଏବଂ ଶାସକ ଦଳ ତାଙ୍କର ଯେଉଁ ଅପାରଗତା, ଦୁର୍ନୀତିକୁ ଲୁଚେଇବାର ଯେଉଁ ପ୍ରକ୍ରିୟା ପ୍ରୟାସ, ଏଇଟା ତ ମୁଁ କହିବି ଯେମିତି ମାନେ ରାବଣ ଯେମିତି ଧ୍ୱଂସ ହେଲା, ଯେମିତି ତା'ର ଅହଂ ପାଇଁ ବିଜେଡ଼ି ସରକାର ସେଇଭଳି ବର୍ତ୍ତମାନ ଅହଂ ଏତେ ପରିମାଣ ତାଙ୍କର ବଢ଼ିଯାଇଛି ଏବଂ ତାଙ୍କ ନେତାମାନେ ଏତେ ପରିମାଣରେ କ୍ଷମତାରେ ଅନ୍ଧ ହୋଇଯାଇଛନ୍ତି, ସେମାନେ ଆଉ ବିଧି ବ୍ୟବସ୍ଥା ବା ଗଣତାନ୍ତ୍ରିକ ପରମ୍ପରା ଏହାକୁ ଆଉ ଭୃକ୍ଷେପ କରୁନାହାନ୍ତି।